କରୋନା ସଂକ୍ରମଣ ରୋକିବାକୁ ସ୍ଥାନୀୟ ସ୍ଥଳରେ ଲକଡାଉନ ଜାରି ରହିଛି। ଏପରି ସ୍ଥଳେ ବ୍ଲକର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ରୋଗୀ ଗରିବ ଲୋକଙ୍କୁ ବ୍ଲକ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରତି ପଞ୍ଚାୟତ ସ୍ତରରେ ଏହି ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଏସ୍ଏଚ୍ଜି ସଦସ୍ୟମାନେ ଖାଦ୍ୟ ରାନ୍ଧି ବାଣ୍ଟିବା ଦାୟିତ୍ୱ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାବଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ବାସପୁରଠାରେ ସରପଞ୍ଚ ପଦ୍ମାବତୀ ପରଜା, ଆର୍ଏ ସୁଦର୍ଶନ ଭତ୍ରା, ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଜାନି, ୱାର୍ଡ ମେମ୍ବର ଶ୍ରୀରାମ ମାଝୀ, ବୋଲ ଗୌଡ଼, ସମିତି ସଭ୍ୟ ସୁଶାନ୍ତ ଥିଆଲ ଏବଂ ସ୍ଥାନୀୟ ଆଶାକର୍ମୀଙ୍କ ତତ୍ତ୍ୱାବଧାନରେ ଗ୍ରାମର ପ୍ରାୟ 50ରୁ 60 ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ଲୋକଙ୍କୁ କରୋନା ଭୂତାଣୁ ସମ୍ପର୍କରେ ସଚେତନ କରାଯାଇ ଭଲ ଭାବେ ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଅତି ଆବଶ୍ୟକ ନଥିଲେ ଘରରୁ ବାହାରକୁ ନ ବାହାରିବା ସମ୍ବନ୍ଧରେ ବୁଝାଇଥିଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଦେଶିଆ ଖବର।